జయ జగన్నాథ్ భాయ్ అనే మూడు డ్రాపణకు స్వాగత కొచ్చి మరి యూట్యూబ్ ఛానల్కు వర్తమాన ఆమె దిజన ఉఠిలు ఆమ భణజా వర్తమాన ఆమె బాహరకు జీవా దేఖివా కుహుడి కెమిది కాన్ హోచి బాహరకు జాయికి దేఖుచి ఆపణకు ଚାଲନ୍ତ ଯିବା ବାହାରକୁ ଦେଖିବା କିଏ ଉଠିଛନ୍ତି। ବୋହୁ ଉଠିଲାଣି ପାଇଁ କେହି ଉଠିନାହାନ୍ତି। ଆମେ ମୁଁ ଭଣଜା ଫାଷ୍ଟ ଉଠିଛୁ ଆଜି। ଚାବି ଆଣିଛୁ? ଚାବି ପଡ଼ିଛି ଆମର। ତ କ୍ୟାମେରା ଧାନ ବସ୍ତା ରହିଛି। ମୋ ଗାଡ଼ି ଏଠି ରହିଛି। ଭୁବନେଶ୍ୱରରେ ଶୀତ ନଥିଲା। ଏଠି ଶୀତ ପ୍ରବଳ, କୁହୁଡ଼ି ଟିକେ ଟିକେ ଅଛି। କ୍ୟାମେରା ହଲୁଥିବ ତ ହେଉଛି ପ୍ରବଳ ଶୀତ। ଭୁବନେଶ୍ୱରରେ ଶୀତ ନଥିଲା, ଏଠି ପ୍ରବଳ ଶୀତ। ଚାଲନ୍ତୁ ଯିବା ମୁହଁ ଧୋଇକି ବ୍ରସ୍ ଫ୍ରସ୍ କରିବା। ବ୍ରସ୍ କରିସାରିକି ମୁଁ ଆପଣଙ୍କ ସହିତ କଥା ହେଉଛି। ବ୍ରସ୍ କରିକି ଆସିଲୁ, ଏବେ ଆମେ ଯିବା ଟିକେ ଏଡ଼ିଟିଂ କରିବା। ବାକି ଥିଲା କାଲି ରାତିରେ ନେଟ୍ ଚାଲୁନଥିଲା, ବହୁତ ପ୍ରୋବ୍ଲେମ୍ ହେଉଛି। ନେଟ୍ ବି ନ ଚାଲୁଛି, ରାତିରେ ଚାଲୁନି ଏଠି ଭଦ୍ରକରେ ଚରମ୍ପା ବରାଳ ପୋଖରୀ ଏରିଆରେ। କ'ଣ ହେଉଛି ମୁଁ ଜାଣିନି। ଚାଲନ୍ତୁ ଏବେ ଆମେ ଏଡ଼ିଟିଂ କରିବା। ବିକି ରକିଙ୍କର ନୂଆ ଭିଡ଼ିଓ ଆସୁଛି, ବାପା ତୁମେ ଭାରି ଦୁଷ୍ଟ। ଯଦି ଆପଣମାନେ ବିକି ରକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ନୂଆ ଭିଡ଼ିଓ ଆସୁଛି ବହୁତ ଜଲ୍ଦି। ଏଡ଼ିଟିଂ ଚାଲିଛି, ସରିନି, ଆଜି ସରିଯିବ। ପୋଷ୍ଟର ବି ରିଲିଜ୍ ହୋଇଯିବ ବୋଧେ ବହୁତ ଜଲ୍ଦି। ଚାଲନ୍ତୁ ଏଡ଼ିଟିଂ ଷ୍ଟାର୍ଟ କରିବା। ବିକି ରକିଙ୍କ ପୋଷ୍ଟର କାମ ସରିଗଲା, ଏବେ ମୁଁ ଯାଉଛି ଜଳଖିଆ ନେଇକି ଆସେ। ଗାଡ଼ି ଚଲେଇଲା ବେଳେ ଯଦି କରିପାରିବିନି, ରାସ୍ତା ଖରାପ ତ ଆଡ଼ଜଷ୍ଟ କରିନେବେ, କିଛି ମାଇଣ୍ଡ କରିବିନି। ଯାଉଛି ଖାଇବା ନେଇକି ଆସେ, ତା'ପରେ ଆପଣ ଗୋଟେ କହୁଛି କ'ଣ ନେଇକି ଆସିବେ। ଆମର ଟିଫିନ୍ ଆସିଗଲା। ଆମର ଏଇଟା ହେଉଛି ଆମର ଗୁଲୁଗୁଲା, ଏଇଟା ବାପାଙ୍କର, ଏଇଟା ହେଉଛି ଇଟିଲି ଆମ ଭଣଜାର, ଏଟା ହେଉଛି ପୁରୀ ଇଟିଲି, ଏଟା ହେଉଛି ମୋର।
ଏବେ ଆମେ ଖାଇବୁ। ବର୍ତ୍ତମାନ ଟାଇମ ହେଲାଣି 10:30। ଏଡିଟିଙ୍ଗରେ ଲେଟ୍ ହେଇଗଲା, 10:30 ହେଲାଣି ଖାଇସାରେ। ବ୍ରେକଫାଷ୍ଟ ସରିଗଲା, ଏବେ ମୋର ଆଉ ଗୋଟେ ପୋଷ୍ଟର କାମ ଆସିଯାଇଛି, ଏବେ ବସିକି ପୁଣି ସେ ପୋଷ୍ଟର କାମ ଷ୍ଟାର୍ଟ କରିବା। ସରି, ଆମର ଘର କାମ ଚାଲିଛି ଉପରେ, ସବୁ ରୁମ୍ ସିଲିଂ ହେଇଯାଇଛି, ରୁମ୍ ସବୁ ସିଲିଂ ସରିଯାଇଛି। ଦେଖନ୍ତୁ ଘର କାମ ତ ଆଜି ଲାଇନ୍ ନାହିଁ ବୋଲି ଆସିନାହାନ୍ତି, ମିସ୍ତ୍ରୀ ଆସିଥିଲେ ଫେରିକି ପଳେଇଛନ୍ତି। ଏଇଟା ହେଉଛି ମୋ ଷ୍ଟୁଡ଼ିଓ, କାମ ଚାଲିଛି, କାମ ସରିନି, ସିଲିଂ ସରିଯାଇଛି, କଲର୍ ଫଲର୍ ହବ, ଏଠି ଟାଇଲ୍ ପଡ଼ିବ। ଏଇଟା ମୋ ଷ୍ଟୁଡ଼ିଓ ରୁମ୍ଟା, କାଲି ଟାଇଲ୍ ପଡ଼ିଛି ଏଠି, ଏତିକି ଆମର ଟାଇଲ୍ ପଡ଼ିଛି। ଏଇଟା ବାଥରୁମ୍ଟା, ତଳ ଟାଇଲ୍ ପଡ଼ିନି, ଖାଲି ଉପର ପଡ଼ିଛି। ଏ ଗୋଟେ ରୁମ୍ ପଡ଼ିଛି କାଲି, ସବୁ ରୁମ୍ ସିଲିଂ ସରିଯାଇଛି ପୁରା। ଆମର ଆଜି ହେଇଛି ଭାତ, ଘିଅ ପକା ଭାତ, ଆଉ ଫୁଲକୋବି ତରକାରୀ, ବାଇଗଣ ଭଜା, ଆଉ ଛେଚା, ଆଉ ଏଇଟା ସାଲାଡ଼। ଏଇଠି ମୁଁ ଖାଉଛି, ଇଏ ଦେଖ ଏଇ ଛୁଆଟା କିଏ, ଏଇ ଛୁଆଟା କିଏ, ଇଏ ହେଉଛନ୍ତି ଭାଇ। ଆମର ଏବେ ଖାଇବା ଷ୍ଟାର୍ଟ ହେବ, ଖାଇ ଭାଇ ଭଉଣୀମାନେ। ବର୍ତ୍ତମାନ ଟାଇମ୍ ହେଇଛି 10:00, ମୁଁ ବର୍ତ୍ତମାନ ଖାଇକି ଆସିଲି, ଆଉ ବ୍ଲଗ୍ କରିନାହିଁ, ଭୁଲି ଯାଇଛି, ମୁଣ୍ଡ ବିନ୍ଧୁଥିଲା ଜୋରସେ, ମୁଣ୍ଡ ତା ମାରିକି ଆସିଛି, ତ ଆଖି ଟିକେ ବନ୍ଦ ହେଇଯାଇଛି, ଆଉ କାମ କରିହେବନି, ନେଟ୍ ଚାଲୁନି, ନେଟ୍ କନେକ୍ସନ୍ ଆଜି ହେଇପାରିଲାନି, କାଲିକି ହେବ। ଆଉ ଖାଇକି ଆସିଲି, ମୁଁ ଏବେ ଶୋଇବି, ଏ ବ୍ଲଗ୍ଟା କାଲି ଆସିପାରିବନି ନେଟ୍ ପ୍ରୋବ୍ଲେମ୍ ପାଇଁ, ମୋବାଇଲ୍ ଡାଟା ଠିକ୍ ନାହିଁ, ଚାଲୁନି ଠିକ୍ସେ। ଏଇ ବ୍ଲଗ୍ଟା ଆସିବ ଆମର ପହରଦିନ ସକାଳକୁ, ସେତେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ଏମିତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଯଦି ଆପଣଙ୍କ ଏ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର୍, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ରହିଲି ମୁଁ, ଜୟ ଜଗନ୍ନାଥ।